गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, पुण्यात्मा माने, पुण्यमयी कल्याण दायिनी आशीष दायिनी अभय दायिनी मोर समस्त माँ माने, सबु साधु संत वैष्णव ब्राह्मण देवता गुरु गुरुजन सबु बापा माँ समस्तंक पाद तले आम तरफ सर्वप्रथमे कोटि कोटि मथा लोटा प्रणाम। भलरे थांतु आपण माने, ईश्वर आपणंकर आपणंक परिवार वर्गंकर मंगल करंतु, एहा ही कामना। एबे आसंतु जिबा आम प्रार्थना टीभीर नियारा कार्यक्रम जहार ना साधुवाणी पुणि थरे। ए साधुवाणी कार्यक्रम माध्यम रे आमे नेइचु ठाकुर श्री श्री अभिराम परमहंस देवंक विरचित कली भागवत। ए कली भागवत क्रम रे आमर कथा अछि जड़ भरत भगवान को बर मागिचंत। कौन बर? एक क्रम रे आमर कथा आसी सत्य युगरे जड़े भक्त बर मागिथिला, एमितिया बर केही केबे मागिबे नाही। ए भक्त किए? हिरण्यकश्यपुर पुत्र प्रहलाद। ए बापा मा, देवता माने देखिले जेतबेले हिरण्यकश्यप को विदारण करिदेले भगवान, देवता माने देखिले भगवान कर क्रोधान्वित रूप। ए क्रोध को शांत करिबा पाई माँ लक्ष्मी को पठेले, किंतु माँ लक्ष्मी जेतबेले प्रभुंकर ए विपरीत रूप को देखिले लक्ष्मी दौड़ी पलैले। देवता माने चिंता कले आउ जन को कहवा सीए गले काले क्रोध शांत हबो, किए ना देवदेव महादेव। सबु देवता माने शिव को तपस्या कले ध्यान कले प्रभु शंकर तमें आस। शिव कहले बापा भल बेलू को मु ना खराब बेलू को मत डाक। स्वर्गपुर जी समुद्र मंथन रु 14 प्रकार रत्न बाहर सब देवता माने नहीं गल विष बाहर मत दल से। कवि जन गोटे बढ़िया पद गई आज्ञा कौन कौन कहले भाग्यवान सदा भाग्य फल लभे अभागा लभे अशिव समुद्र मंथन सब कमला करल भखिले शिव। हरे कृष्ण हरे कृष्ण हरे कृष्ण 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 हरे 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 राम हरे राम हरे राम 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 हरे हरे। भाग्यवान जी भाग्य फल पाइब, भाग्या जी किसी पाइबनी। आसंतु भगवान कौन कहते जड़ भरत को चारिपद शुणा कली भागवत तापर प्रहलाद उपाख्यान को जीवा राउ थी मो छड़ा अदैत सूत्र जे जान जन्म मृत्यु नाही आत्मा स्त्रोरे न छिड़ी हो प्ररे न पोड़ी जल रे नतीम कही से न शोषी पारे ताकू बाई भगवान मंद मंद हसिकी कहिले रे भरत अरे कौन बर तू मागुचु आत्मा परा मोर तू मत कहु मु तो मु मो भक्त को जो माने दंड दियंती मु ताकू दंड देबिनी एया कहुचु तो
ନା ହଁ ଆରେ ମୁଁ କାହାକୁ ଦଣ୍ଡ ଦଉଛି, କାହାକୁ ମାରୁଛି, କାହାକୁ ତାରୁଛି? ମୁଁ କାହାକୁ ମାରେନି କି ମୁଁ କାହାକୁ ତାରେନି, ଭଗବାନ ନିଜେ କହୁଛନ୍ତି। ଆଜ୍ଞା କଣ କହୁଛନ୍ତି? କିଏ କାହାକୁ କଲା ହତ କିମ୍ପାନ ଜାଣୁ ମୋ ଭଗତ, ନିର୍ଗୁଣେ ରହିଥାଏ ମୁହିଁ ଖେଳରେ ଗୁଣକୁଧରଇ। ସାତ୍ୱିକ ରାଜ ସତାମାସ ଶୁଣନ୍ତୁ ମୋର ପ୍ରିୟ ଦାସ, ତ୍ରିଗୁଣେ ମାରେନି ମୁଁ କାହାକୁ ତାରେନି। ମରନ୍ତି ନିଜ କର୍ମ ଫଳରୁ, ତରନ୍ତି ନିଜ କର୍ମ ଫଳରୁ, ମୋତେ ଖାଲି ଦୋଷ ଦିଅନ୍ତି। ଆଜ୍ଞା ଆମେ ବେଳେ ବେଳେ ଭଗବାନଙ୍କୁ ଦୋଷ ଦେଇଦିଅନ୍ତି, ଭଗବାନ ତମେ ଦୋଷ କଲ, ଭୁଲ କଥା ଆଜ୍ଞା, ଭଗବାନ ମୋ ଡାକ ଶୁଣିଲେନି, ଭୁଲ କଥା ଆଜ୍ଞା। କ'ଣ ପାଇଁ ଡାକ ଶୁଣିବେ? ଯିଏ ନିଜ କଥା ଛାଡ଼ି ସମସ୍ତଙ୍କ ପାଇଁ ମାଗେ ଭଗବାନ ତା ଡାକ ଶୁଣନ୍ତି ଆଜ୍ଞା। ଯିଏ କେବଳ ନିଜ ପାଇଁ ମାଗେ ଭଗବାନ କେବେ ଶୁଣନ୍ତି? ଦେଖନ୍ତୁ, ଯିଏ ସମାଜ ପାଇଁ ମାଗେ, ଦୁନିଆର ମଙ୍ଗଳ ପାଇଁ ମାଗେ ଭଗବାନ ତା ଡାକ ଶୁଣନ୍ତି ଆଜ୍ଞା। ପ୍ରହଲ୍ଲାଦକୁ ତାରିବା ପାଇଁ ଭଗବାନ ଅବତାର ନେଲେ ଆଜ୍ଞା, ଲକ୍ଷ୍ମୀ ଦୌଡ଼ିକି ପଳେଇଲେ, ନରସିଂହଙ୍କ ରୂପ ଦେଖି ଦେବତା ମାନେ ଶିବଙ୍କୁ ଡାକୁଛନ୍ତି, ପ୍ରଭୁ ତମେ ଆସ। ଶିବ ଚିନ୍ତା କଲେ ହଁ ମୁଁ ଯାଏ, ଦେବତା ମାନଙ୍କର ବିପଦ ପଡ଼ିଛି, କ୍ରୋଧିତ ଅଛନ୍ତି ଭଗବାନ ନାରାୟଣ, ଯାଏ। ଶିବ ଆଇଲେ ପାଟିରେ ତାଙ୍କର ପ୍ରଭୁଙ୍କ ନା ଭଜମାନେ ନାରାୟଣ ନାରାୟଣ ନାରାୟଣ, ଭଜମାନେ ନାରାୟଣ ନାରାୟଣ ନାରାୟଣ, ଭଜମାନେ ନାରାୟଣ ନାରାୟଣ ନାରାୟଣ, ଭଜମାନେ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ନିତ୍ୟ ନାରାୟଣ ନାରାୟଣ ନାରାୟଣ, ନିତ୍ୟ ନାରାୟଣ ନାରାୟଣ ନାରାୟଣ, ଭଜମାନ ନାରାୟଣ ନାରାୟଣ ନାରାୟଣ, ଭଜମାନ ନାରାୟଣ ନାରାୟଣ ନାରାୟଣ। ବର ମାଗିଲା, କଣ ବର? ଦେଖନ୍ତୁ, ଭଜମାନେ ନାରାୟଣ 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 କହି କହି ଶିବ ଆସିକି ପହଞ୍ଚିଗଲେ। ଚିନ୍ତା କଲେ ମୋତେ ଦେଖିବା ପରେ ତାଙ୍କ ରାଗ ଶାନ୍ତି ହେଇଯିବ। ପହଞ୍ଚିଗଲେ, ନରସିଂହ ରୂପରେ ଭଗବାନ ବସିଛନ୍ତି, ଶିବ ପହଞ୍ଚିଗଲେ ପାଖରେ, ହାତ ଯୋଡ଼ି ନାରାୟଣ। ଶିବ କହୁଛନ୍ତି, ଶ୍ରୀମନ୍ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ। ନାଇଁ ନାଇଁ ନାଇଁ, ଶିବ ଚିନ୍ତା କଲେ କହିଲେ ଏମିତିଆ ଗୋଟେ କଥା କହିବି ଯେଉଁଟାରେ କି ନାରାୟଣ ଥିବେ, ମୁଁ ଥିବି, ଆମେ ଦୁଇ ଜଣ ଥିବୁ, ଆମ ଦୁଇ ଜଣଙ୍କ କଥା ନେଇକି ମିଶେଇକି କହିଲେ ତାଙ୍କ ଏକାଥରକେ ତାଙ୍କ କ୍ରୋଧ ଶାନ୍ତ ହବ। ଶିବ କ'ଣ କଲେ? କହିଲେ ଗୀତ ବୋଧେ ଗାଇଲେ। କ'ଣ ଗାଇଲେ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ, ନମ ଶିବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ, ନମ ଶିବାୟ, ଜଟା ଗଟା ହଂସଂ ଭ୍ରମ ଭ୍ରମ ନିଲି ପାଣି ଝରି, ଜଟା ଗଟା ହଂସଂ ଭ୍ରମ ଭ୍ରମ ନିଲି ପାଣି ଝରି, ବିଲୋଳ ବିଚି ବାଲହରି ବିରାଇ ଜମାନ ନମ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ, ନମ ଶିବାୟ, ବୋଲ ବୋଲ, ଓମ୍ ନମ ଭଗବତେ ବାସୁଦେବାୟ,
ভগবতী মায়া ডম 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 নিনাদ বডম দায়ো চকার চন্দ তন্দব তনউ তনউ শিব বল ওম নমো ভগবতে বাসুদেবায় ওম নমো শিবায় নমো শিবায় ধগং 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 জ্বাল ললাট পট পাবকে ধগং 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 জ্বাল ললাট পট পাবকে কিশোর চন্দ্র শেখর রতি পতি ক্ষণ নম ওম নম ভগবতে বাসুদেবায় ওম নম শিবায় নম শিবায় হরি হরি ওম নম ভগবতে বাসুদেবায় ওম নম শিবায় নম শিবায় নারায়ণ নরসিংহ রূপরে থিলে শিব যেতবেলে গাইলে নারায়ণ থিলে গোটে হুঙ্কার দেলে সিংহ রূপ শিব কইলে নাই ইয়ে সম্ভালি হবনি শিব দৌড়িলে আগে লক্ষ্মী দৌড়িকে পলাই দেলে এবে শিব দৌড়িলে বাহারে দূরে ঠিয়া হইকি ডম্বুরু বাড়াউছন্তি নাই লো বাবা পাখি যিবিনি দেবতা মানে চিন্তা কলে কাকু পঠেইবা আরে সমস্ত তো ডরিকে পলাই আইলে কি যাব নারদ মুনি দেলে কলে তুমি দেবতা মানে তোমার জ্ঞান নাই শুণ বলে কন না ভগবান এই যে ভয়ঙ্কর রূপ না হাপে হয়েছেন না প্রহ্লাদ হয়েছেন তো প্রহ্লাদ কু পঠাই দৌ না শান্ত হয়েযব বড়িয়া কথা প্রহ্লাদ কু আগুকু পঠাই দেলে কলে বাপা তু গলু প্রভু পাখু গলু টিকে প্রহ্লাদ আসিলা পাখে ঠিয়া হই হাত যোড়ি কহিলা ওম নমো ভগবতে বাসুদেবায় নরসিংহ এমতি চাহিলে প্রহ্লাদ আড়িকি ক্রোধমূর্তি না চাহিলে খালি কোন চাহিলে এমতি হাত বড়াই দেলে বাপা মা বিরাট সিংহর মূর্তি যেড়ে বড় তাঙ্ক কোলরে গোটে সাত বর্ষর কুনি ছুয়া প্রহ্লাদ আনিকি কোলরে বসাই দেলে সমস্তে ডরিকি পলাউছন্তি কিন্তু প্রহ্লাদ বসিছে প্রভুঙ্ক কোলরে ভগবান পচারলে তুঝে ডর নেই লাগতা ক্যা আরে তোতে ডর মানুনি প্রহ্লাদ কইলা প্রভু ডর কাই মারিব তোর এই যে রূপটা কোন অরিজিনাল রূপ কি তুই তো নাটক করছু নাটকের যাত্রা পাটিরে জনে যে দাড়ি ফাড়ি লগাইকি পলাই আসবো তা কোন ডরিবে কি আমি হ্যাঁ এ বাপা মা আপন রামায়ণ ফিল্মটা টিভিরে সিনেমা হলরে রামায়ণ ফিল্মটা আপন মানে দেখুছেন রামায়ণ ফিল্ম হচ্ছে আপন মানে সিনেমা হলরে বসি দেখুছেন বড় পরদা হ্যাঁ আজ্ঞা সেতবে রামায়ণ ফিল্মরে লঙ্কা লঙ্কাপুরটা হনুমান যাইকি পড়িলা আপন মানে দেখুছেন সিনেমা হলরে হু হু কি পড়ি যাচ্ছি লঙ্কাপুর আজ্ঞা এতে নিয়া জলুছি যে পরদাটারে ফিল্ম হচ্ছে সে পর্দা পড়ুছি কি আজ্ঞা এতে নিয়া জলুছি পরদাটা কাই পড়ুনি আজ্ঞা যাহা ভগবান করে এই রূপ হেলা সেই প্রহ্লাদ কৌছি এবার তুমি তো নাটক করুছ এটা কোন অরিজিনাল রূপ কি তোমার ডরিবি তুমি নাটক করুছ ডরিবার নাই তো ভগবান কইলে ফির ভি তু কিছু মাগলে তু কিছু মাগি নে কোন মাগিবা কথা মাগ প্রহ্লাদ কইলা এমিতি আবর মাগিবি কেই কেবে মাগি নথিবে কোন মাগিলা আজ্ঞা কলা প্রভু মতে বর দেব না হ কোন মাগিলা প্রহ্লাদ আজ্ঞা দেখ সংস্কৃত ভাগবত বেদব্যাস গোটে শ্লোক লিখিছেন কোন কহিলা প্রহ্লাদ কহিলা হে প্রভু যদি রাশি সময়ে কামার বরম স্তম বর দর্শভা কহিলা প্রভু মতে এই বর দিও যদি রাশি সময়ে কামান কেবে যদি তোমাকে বর দবাকু পড়ে মতে এই বর দিও কোন প্রহ্লাদ কহিলা মু যে পর্যন্ত বঞ্চিছি তোমাকে কেবে কিছু মু ন মাগে মতে এই বর দিও মু কেবে তোমাকে কিছু ন মাগে মতে এই বর দিও ভগবান কইলে এইটা কি বর কি রে হ্যাঁ মু তোতে কউছি তু বর মাগে ইন্দ্র আসন মাগে দেবি ব্রহ্মা আসন মাগে দেবি তু যাহা মাগিবু মু দেবি
ତୁ ଏଇଟା କିଏ ବର ମାଗିଲୁ? ମୁଁ କେବେ କାହାକୁ କିଛି ନ ମାଗେ, ଏମିତିଆ ବର କ'ଣ ମାଗିଲୁ? ମୋତେ ତୁ କିଛି ମାଗିବୁନି। ପ୍ରହଲ୍ଲାଦ କହିଲା, କ'ଣ ମାଗିବି ପ୍ରଭୁ, ସବୁ ତ ଦେଇଦେଇଛନ୍ତି ଆପଣ, କ'ଣ ଦେଇନାହାନ୍ତି ଆଜ୍ଞା? ଏଡ଼ ବଡ଼ ରାଜ୍ୟ ଦେଇଛନ୍ତି, ହିରଣ୍ୟକଶ୍ୟପୁ ଭଳିଆ ମୋ ବାପା ଦେଇଛନ୍ତି, କୟାଦୁ ଭଳିଆ ମା ଦେଇଛନ୍ତି, ମଣିଷ ଜନ୍ମଟା ମୋତେ ଦେଇଛନ୍ତି, ଦୁର୍ଲଭ ଜନ୍ମ ଗୋଟେ ମାନବ ଜନ୍ମ ମୋତେ ଦେଇଛନ୍ତି, ଆକୁ ସବୁ ପାଇଲା ପରେ ମୁଁ ପୁଣି ଆହୁରି ମାଗିବି? କ'ଣ ମାଗିବି ଆଜ୍ଞା? ତାପରେ ମୁଁ କାହିଁକି ଆପଣଙ୍କୁ ମାଗିବି? ଭଗବାନ କହିଲେ, ତାହେଲେ କାହାକୁ ମାଗିବୁ? କହିଲା, କାହାକୁ ମାଗିବିନି। କହିଲେ, ପାଇବୁ କେମିତି? କହିଲା, କର୍ମ କରିବି ପାଇବି। ମାଗିବି କାହିଁକି ଆଜ୍ଞା? କର୍ମ କରିବି ପାଇବି। ମାଗନ୍ତି ସେଇମାନେ ଯୋଉମାନେ କର୍ମ କରିବାକୁ ଦୁର୍ବଳ, ଯୋଉମାନେ ଅକର୍ମା, ସେମାନେ ମାଗନ୍ତି ଆଜ୍ଞା, କ୍ଷମା କରିବେ ଆଜ୍ଞା। ଭଗବାନଙ୍କ ପାଖରେ ମୁଣ୍ଡ ବାଡ଼ାନ୍ତି ସେଇମାନେ ଯୋଉମାନେ ଅକର୍ମା। କାହିଁକି ମୁଣ୍ଡ ବାଡ଼େଇବେ ଆଜ୍ଞା? କର୍ମ କରିବେ, କର୍ମ ଉପରେ ଭରସା ରଖନ୍ତୁ। କିନ୍ତୁ କିଛି ଲୋକ ଅଛନ୍ତି ଆଜ୍ଞା, ଭାଗ୍ୟରେ ଥିଲେ ମିଳିବ କହିକି ବହିଥେବେ। ଆରେ ଭାଇ, ସତରେ ଭାଗ୍ୟରେ ଥିଲେ ମିଳିବ? କୋଉଦିନ ମିଳିବ ନେଇଥବ? ଆରେ କର୍ମ ଛାଡ଼ିକି ବସୁଛ, ଭାଗ୍ୟକୁ ଦୋଷ ଦଉଛ। ଏ ବାପା, ଯୋଉମାନେ ଅଳସୁଆ ସେମାନେ ଭାଗ୍ୟକୁ ଦୋଷ ଦିଅନ୍ତି, କିନ୍ତୁ ଯୋଉମାନେ କର୍ମବୀର ସେମାନେ କର୍ମ ନିଜ ହାତ ମୁଠାରେ କର୍ମ କରିକି ଜିତି ଯାଇଥାନ୍ତି। କର୍ଣ୍ଣ କ'ଣ? କର୍ଣ୍ଣ ମହାଭାରତର କର୍ଣ୍ଣ କ'ଣ କହିଥିଲେ ଆଜ୍ଞା? କହିଲେ, ଦୈବାୟତ କୁଳେ ଜନ୍ମ ମଦାୟଚତ ପୌରୁଷମ। ମୋ ଜନ୍ମଟା କୋଉଠି ହବ ମୁଁ କହିପାରିବିନି, କାହା ଗର୍ଭରୁ ଜନ୍ମ ହେବି, କୋଉଠି ଜନ୍ମ ହେବି ମୁଁ କହିପାରିବିନି, କିନ୍ତୁ ମୋ ପୁରୁଷ ପଣିଆଟା ମୋ ହାତରେ। ଏଡ଼ ବଡ଼ କଥାଟେ କର୍ଣ୍ଣ କହିଥିଲେ ଆଜ୍ଞା। ପ୍ରହଲ୍ଲାଦ ବର ମାଗିଦେଲା, ଏମିତିଆ ବର କେହି କେବେ ମାଗିନି। ଆଉ ଯୋଡ଼ିଏ ବର ବାକି ରହିଲା। ତ୍ରେତା ଯୁଗରେ କୋଉ ଭକ୍ତ ବର ମାଗିଥିଲେ ଏମିତିଆ ବର କେହି ମାଗିନି। ଆଉ ଦ୍ୱାପର ଯୁଗରେ କୋଉ ଭକ୍ତ ବର ମାଗିଥିଲେ ଏମିତିଆ ବର କେହି କେବେ ମାଗିନି। ଏ ପର୍ଯ୍ୟାୟଟି ହେଉଛି ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପାମାନେ ମା ମାନେ ସମସ୍ତେ ଆସି ଆମ ନିକଟରେ ଉପସ୍ଥିତ। ଅହୋଭାଗ୍ୟ ଆମର, ଅଭିନନ୍ଦନ ଜଣାଉଛୁ ଆପଣମାନଙ୍କୁ, ପ୍ରଣାମ କରୁଛୁ ଆପଣମାନଙ୍କୁ। ମାଇକ୍ରୋଫୋନ୍ ଅଛି ସାର୍ଙ୍କ ହାତରେ, ସାର୍ ଆପଣ ପରିଚୟ ଟିକେ ଦେବେ। ସାର୍, ମୋ ନାଁ ଜଗଦାନନ୍ଦ ଜ୍ୟୋତି, ଘର ଆରିକମା, ଜିଲ୍ଲା ଖୋର୍ଦ୍ଧା, ବର୍ତ୍ତମାନ ଖୋର୍ଦ୍ଧାରେ ରହୁଛି। କ'ଣ କରନ୍ତି? ମୁଁ ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ଅଛି, କମ୍ପାନୀ ସର୍ଭିସ କରିଛି। କମ୍ପାନୀରେ ସର୍ଭିସ? ସାର୍, ପାଖରେ ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ? ପ୍ରିୟମ୍ବଦା ପଣ୍ଡା। କ'ଣ କରନ୍ତି ମା? ମୁଁ ଗୃହିଣୀ। ବ୍ରାହ୍ମଣ ଲୋକ? ଆଜ୍ଞା। ସାର୍, ଆଜିର ପ୍ରଶ୍ନ କ'ଣ ଅଛି କହନ୍ତୁ। ସାର୍, ପ୍ରଶ୍ନ, ପ୍ରହଲ୍ଲାଦ ଭଗବାନଙ୍କୁ ମାଗିଲା ଯେ ମୋତେ ଜୀବନରେ କିଛି ଦରକାର ନ ପଡ଼ୁ, ମୋର ଆଉ କେବେ କିଛି ନ ମାଗେ, ଏଇ ବର ମୋତେ ପ୍ରଦାନ କରନ୍ତୁ। ଏତିକି ମାଗିଛି ନା ସାର୍ ଆଉ କିଛି ମାଗିଛି ଭଗବାନଙ୍କୁ? ହଁ, ପ୍ରହଲ୍ଲାଦ ଭଗବାନଙ୍କୁ ଆଉ କିଛି ମାଗିଛି। ଆଚ୍ଛା, ନିଜ ପାଇଁ କିଛି ମାଗିନି? ଦେଖନ୍ତୁ, ନିଜ ପାଇଁ କହିଲା, ମୋ ପାଇଁ ମୋର ଏତିକି ଦରକାର, ମୁଁ କେବେ ଆପଣଙ୍କୁ କିଛି ମାଗିବିନି, ମୁଁ ଯାହା ମାଗିବି ଅନ୍ୟମାନଙ୍କ ପାଇଁ ମାଗିବି। ମାଗିଲା କ'ଣ? ହେ ପ୍ରଭୁ, ମୋ ବାପା ମୋତେ ପୁଅ କରିକି ଜନ୍ମ ଦେଇଥିଲେ, ମୋ ବାପାଙ୍କ ପାଇଁ ମୁଁ କିଛି କରିପାରିଲିନି, ମୋ ବାପାର ଅନ୍ତ ନାଡ଼କୁ ଆପଣ ପଇତା କରିକି ପକେଇଲେ, ମୋ ବାପା ଆପଣଙ୍କ ଗୋଡ଼ରେ ଅଛି, ଆପଣ ବିଦାରଣ କରିଛନ୍ତି, ଏଇ ମୋ ବାପା ଆପଣଙ୍କ ଗୋଡ଼ରେ ପଡ଼ିଥିବ ଏଇ ବିଦାରଣର ଦୃଶ୍ୟ ଏଇ ରୂପରେ ଆପଣ ସବୁଦିନ ପୂଜା ପାଆନ୍ତୁ, ତାଦ୍ୱାରା ମୋ ବାପାକୁ ସମସ୍ତେ ମନେ ରଖିବେ। ଏଇଠି ମାଗିଥିଲେ, ଆଉ ଗୋଟିଏ ମଧ୍ୟ ମାଗିଥିଲେ, ନିଜ ପାଇଁ ନୁହଁ, କହିଲେ ମୋତେ ଏଇ ବର ଦିଅନ୍ତୁ, ମୋ ବଂଶଧର, ମୋ ବାପା ରାକ୍ଷସ, ତାଙ୍କ ବଂଶରେ ଆଉ କେହି କେହି ରାକ୍ଷସ ସନ୍ତାନ ଜନ୍ମ ହେବେ, ମୋତେ ଆପଣ କଥା ଦିଅନ୍ତୁ, ମୋ ବାପାଙ୍କ ବଂଶରେ ମାନେ ମୋ ବଂଶରେ ଯେତିକି ସନ୍ତାନ ଜନ୍ମ ହେବେ ଆପଣ କାହାକୁ ବଦ୍ଧ କରିବେ ନାହିଁ, ମୋତେ କଥା ଦିଅନ୍ତୁ, ତାପରେ ମୋ ପାଇଁ ମୁଁ କେବେ କିଛି ମାଗିବି ନାହିଁ। ବୁଝିହେଲା ସାର୍? ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ସାର୍। ଖୁସି ଆପଣ? ବହୁତ ଖୁସି ସାର୍। ଆଜ୍ଞା, ଧନ୍ୟବାଦ। ଦ୍ୱିତୀୟ ପର୍ଯ୍ୟାୟ ମାଇକ୍ରୋଫୋନ୍ ସାର୍ଙ୍କ ହାତରେ, ସାର୍ ଆପଣଙ୍କ ନାଁ କ'ଣ? ମୋ ନାଁ ମାନସ ରଞ୍ଜନ ବେହେରା, ସାନପଦର ଗ୍ରାମ ପଞ୍ଚାୟତର ବାୟପଲିଆମ ଘର। କ'ଣ କରନ୍ତି ସାର୍? ମୁଁ ବିଓ ଅଫିସରେ ଜୁନିୟର ଆସିଷ୍ଟାଣ୍ଟ ଅଛି। ଆଜିର ପ୍ରଶ୍ନ କ'ଣ ଅଛି ସାର୍? ନାରାୟଣଙ୍କର ଆତ୍ମା ହେଉଛି ଶିବ, କିନ୍ତୁ ଶିବ ନାରାୟଣର କ'ଣ?
ଆରେ ଇଏ ତ ବଢିଆ ପ୍ରଶ୍ନ। ନାରାୟଣ କହିଛନ୍ତି ଶିବ ହେଉଛନ୍ତି ମୋ ଆତ୍ମା। ଶିବ ଯଦି ନାରାୟଣଙ୍କର ଆତ୍ମା, ଶିବଙ୍କର ନାରାୟଣ କ'ଣ ହେବେ? ଏଇଆ ତ ପ୍ରଶ୍ନ। ଆଜ୍ଞା, ବଢିଆ କଥା। ଆଜ୍ଞା ଦେଖନ୍ତୁ, ଶିବଙ୍କ ସହିତ ନାରାୟଣଙ୍କର ତିନିଟା ସମ୍ପର୍କ। ଆଜ୍ଞା, କ'ଣ କ'ଣ? ସେବକ, ସ୍ୱାମୀ, ସଖା, ସିଅତି ଅତେ ରାମଚରିତ ମାନସରେ ଲେଖା ହେଇଛି। ଉଭୟଙ୍କର ସେବକ, ମାଲିକ, ସଖା, ତିନିଟା ସମ୍ପର୍କ। ମାନେ ଯଦି ନାରାୟଣଙ୍କୁ କେହି ପଚାରନ୍ତି ଶିବ ତମର କ'ଣ, ନା ଶିବ ହେଉଛନ୍ତି ମୋ ଇଷ୍ଟ, ନାରାୟଣ କୁହନ୍ତୁ ମୋ ମାଲିକ। ଯଦି ଶିବଙ୍କୁ ପଚାରନ୍ତି ନାରାୟଣ ତମର କ'ଣ, ଶିବ କହିବେ ନାରାୟଣ ହେଉଛନ୍ତି ମୋ ମାଲିକ। ଆରେ ଭାଇ, ମାଲିକ କିଏ, ସେବକ କିଏ? ଆମେ ତ ଭକ୍ତ, ଆମେ ବୁଝିପାରୁନୁ। ରାମେଶ୍ୱର ଯେତେବେଳେ ସ୍ଥାପନା କରାଗଲା, ରାମେଶ୍ୱର ଯେତେବେଳେ ସ୍ଥାପନା କରାଗଲା ଦକ୍ଷିଣ ଭାରତ, ସୁନ୍ଦର କାହାଣୀ ଆପଣମାନେ ଶୁଣିଥିବେ। ଭଗବାନ ରାମ ତାଙ୍କ ନାଁ ଦେଇଦେଲେ ରାମେଶ୍ୱର। ତ କେହି ଜଣେ ପଚାରିଲେ ତାଙ୍କ ନାଁ ରାମେଶ୍ୱର କାହିଁ ଦେଲ? ଭଗବାନ ରାମ କହିଲେ, ରାମସ୍ୟ ଈଶ୍ୱର, ରାମ ମାନେ ମୁଁ, ମୋ ଈଶ୍ୱର ମାନେ ମୋ ମାଲିକ ଯିଏ, ସିଏ ହେଲେ ରାମେଶ୍ୱର ମାନେ ଶିବ। ତ ଶିବ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ କହିଲେ, ନାଇଁ ଏମିତି କଥା ହବନି। କହିଲା କ'ଣ? ରାମ କହିଲେ, କାହିଁ, ତମେ ମୋ ମାଲିକ, ମୁଁ ତମ ନାଁରେ କହିଲି ରାମେଶ୍ୱର। ଶିବ କହିଲେ, ନାଇଁ ନାଇଁ, ରାମ ଶାସ୍ତ୍ର ଈଶ୍ୱରସ୍ୟ ମାନେ ରାମ ହେଉଛନ୍ତି ମୋ ମାଲିକ, ତମେ କ'ଣ ମୋତେ କହୁଛ ମାଲିକ? ଶିବ କହିଲେ, ରାମ କହିଲେ, ନାଇଁ ନାଇଁ, ତମେ ମୋ ମାଲିକ। ଶିବ କହିଲେ, ନାଇଁ, ତମେ ମୋ ମାଲିକ। ଏମିତି ଟିକେ ଝଗଡ଼ାଟା ବଢ଼ୁଥିଲା, ପିତାମହ ବ୍ରହ୍ମା ଆସିକି ପହଞ୍ଚିଗଲେ, କହିଲେ ଟିକେ ଝଗଡ଼ା ବନ୍ଦ କରନ୍ତୁ ଆଜ୍ଞା ଦୁଇ ଜଣ ଯାକ, ଆମେ ଜାଣିନୁ କିଏ ମାଲିକ କିଏ ସେବକ, ଆମେ ଜାଣିନୁ ଶିବ ଆପଣଙ୍କ ମାଲିକ କିଏ ଆପଣ ଶିବଙ୍କର ମାଲିକ, କିଏ ସେବକ କିଏ ମାଲିକ ଆମେ ବୁଝୁନା ଆଜ୍ଞା। ଆମେ ବୁଝୁ ହରିହର ଏକ ଆତ୍ମା, ଆମେ ବୁଝୁ ଉଭୟ ଯାକ ସମାନ, ତେଣୁକରି ଝଗଡ଼ା ଖତମ କର, ଜେଝା ବାଟରେ ଜେଝେ ଚାଲନ୍ତୁ। ତିନିଟା ସମ୍ପର୍କ, ଶିବଙ୍କର ନାରାୟଣ ହେଉଛନ୍ତି ମାଲିକ, ନାରାୟଣ ହେଉଛନ୍ତି ସେବକ, ଏବଂ ନାରାୟଣ ହେଉଛନ୍ତି ସଖା। ନାରାୟଣଙ୍କର ଶିବ ହେଉଛନ୍ତି ମାଲିକ, ଶିବ ହେଉଛନ୍ତି ସେବକ, ଏବଂ ଶିବ ହେଉଛନ୍ତି ସଖା। ତିନିଟା ସମ୍ପର୍କ ଶିବଙ୍କ ସହିତ ନାରାୟଣଙ୍କର। ଆପଣ ଯଦି ଶିବଙ୍କୁ ପୂଜା କରନ୍ତି, ସେ ପୂଜାଟା ସିଧା ନାରାୟଣଙ୍କ ପାଖକୁ ଯିବ। ଯଦି ନାରାୟଣଙ୍କୁ ପୂଜା କରନ୍ତି, ସେ ପୂଜା ସିଧା ଶିବଙ୍କ ପାଖକୁ ଯିବ। ବୁଝିହେଲା ସାର୍? ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଭାରି ଆନନ୍ଦ ଲାଗିଲା ଆପଣମାନଙ୍କ ଭଳି ମହତ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କରେ ମୁଁ ଆସିଲି। ଆପଣମାନେ ପରଶମଣି, ମୁଁ ହେଉଛି ଲୁହା, ଆପଣମାନଙ୍କ ସ୍ପର୍ଶରେ ଆସିଲେ କାଳେ ଟିକେ ସୁନା ହେଇଯିବେ ଆଜ୍ଞା। ଭଗବାନ ମଙ୍ଗଳ କରନ୍ତୁ ଆପଣମାନଙ୍କର। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଗ୍ରହଣ ବା ପରାଗ, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗ, ଏହି ସମୟରେ କୌଣସି କାମ କରିବା ଉଚିତ ନୁହଁ, ନିୟମ କହେ କୌଣସି। କିନ୍ତୁ ଏହି ସମୟରେ ଆପଣ ଯଦି କେତୋଟି କାମ କରିବେ, ଅନେକ ପୁଣ୍ୟ ଫଳ ମିଳିଥାଏ। କ'ଣ? ପରାଗ ସମୟରେ କିମ୍ବା ଗ୍ରହଣ ସମୟରେ ଆପଣ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ ନିହାତି, ଏବଂ ପକ୍ଷୀକୁ ଅର୍ଣ୍ଣ ଖାଇବାକୁ ଦିଅନ୍ତୁ ଏହି ସମୟରେ, ଏବଂ ଗରିବଙ୍କୁ ବସ୍ତ୍ର ଦାନ କରନ୍ତୁ ଏହି ସମୟରେ, ଏବଂ ବ୍ରାହ୍ମଣମାନଙ୍କୁ କିଛି ଦାନ ଦକ୍ଷିଣା କରନ୍ତୁ ଏହି ସମୟରେ, କଲେ ଅନେକ ପୁଣ୍ୟ ହୁଏ। ଏବଂ ସବୁଠୁ ବଡ଼ କଥା ଆଜ୍ଞା, ଏହି ସମୟରେ ଏ କାମ ଗୁଡ଼ିକ କଲେ ଆପଣମାନଙ୍କର ଅଟକିଥିବା କାମ ଶୀଘ୍ର ହେଇଯାଏ, ପାଳନ କଲେ ମଙ୍ଗଳ ହବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।